ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ମୁଁ ଆଗରୁ ଆପଣମାନଙ୍କ ସହିତ ସାଇବାବାଙ୍କ 5 ପାଳି ଗୁରୁବାର ବ୍ରତର ପ୍ରଥମ ପାଳି ଗୁରୁବାର ପୂଜା ବିଧି ସେୟାର କରିଥିଲି ଆପଣମାନଙ୍କ ସହିତ। ପ୍ରଥମ ପାଳିରେ ହିଁ ତ ପୂଜା ବିଧି କେମିତି କ'ଣ କରାଯାଏ, ତାର ନିୟମ ଏଗୁଡ଼ା ସବୁ ମୁଁ କହିଦେଇଥିଲି। ପ୍ରଥମ ପାଳି ପରେ ଦ୍ୱିତୀୟ ପାଳି ଆପଣ କେମିତି କରିବେ, ଆମ୍ବ ଡାଳ କଳସ ବଦଳାଇବେ କି ନାହିଁ, ପୁଣି ସଂକଳ୍ପ ହେବେ କି ନାହିଁ, ସେୟାର କରିବାକୁ ଯାଉଛି। ତ ଭିଡ଼ିଓର ଲାଷ୍ଟ ଯାଏଁ ରହିବେ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ପୂଜାର ଆଗ ଦିନ ହିଁ ମୁଁ ବାବାଙ୍କ ଉପରେ ଯାହା ବି ବାସି ଫୁଲ ପତ୍ର ଥିଲା ବାହାର କରିଦେଇଥିଲି, ଆଉ ବାବାଙ୍କ ଆସ୍ଥାନକୁ ଗଙ୍ଗା ଜଳ ଦେଇକି ସଫା କରିଦେଇଥିଲି। ଏବେ ତାଙ୍କର ଆସ୍ଥାନ ଉପରେ ହଳଦିଆ କପଡ଼ା ଦେଇକି ତାଙ୍କ ଚୌକି ବସେଇକି ସଜେଇ ଦେଇଥିଲି ବାବାଙ୍କ ଚୌକି। ତାପରେ ଚୌକି ଉପରେ ଗଙ୍ଗା ଜଳ ଛିଞ୍ଚି ଦେଇଥିଲି। ତାପରେ ପଞ୍ଚମୃତ ମଧ୍ୟ ଚୌକି ଉପରେ ଆଉ କଳସ ଉପରେ ଛିଞ୍ଚି ଦେଇଥିଲି। ତାପରେ ବାବାଙ୍କୁ ଗାଧେଇଲି। ଗାଧେଇଲା ପରେ ପ୍ରଥମେ ଗଙ୍ଗା ଜଳରେ ଗାଧେଇଲି, ତାପରେ ହଳଦୀ ପାଣି, ତାପରେ ପଞ୍ଚମୃତରେ ଗାଧେଇ ଦେଇଥିଲି। ତାପରେ ସଫା କପଡ଼ାରେ ବାବାଙ୍କୁ ପୋଛିକି ଏବେ ମୁଁ ସ୍ଥାପନ କରିଦେଲି, ଚୌକି ଉପରେ ବାବାଙ୍କୁ ବସେଇଦେଲି। ତ ଆମେ ଆମ୍ବ ଡାଳ ଆଉ କଳସ କାହିଁକି ବଦଳାଉନା? ପ୍ରଥମେ ଆମେ ଯେଉଁ ସଂକଳ୍ପ ହେଇକି ଆମ୍ବ ଡାଳ କଳସ ମାନସିକ ରଖି ବସେଇଥାଉ, ଆଉ ସେଇଟା ଯଦି ଆପଣ ଚେଞ୍ଜ କରେଇଦେବେ ତାହେଲେ ଆମ ବ୍ରତ ଖଣ୍ଡନ ହେଇଯାଏ। ସେଇଥିପାଇଁ ମୁଁ ଆମ୍ବ ଡାଳ ଆଉ କଳସ ବଦଳାଏନି। ଯାହା ମୋର ଏଇଟା ଲାଷ୍ଟ ଉଦ୍ଯାପନ ଯାଏ ରହେ ଆମ ସେମିତି ହିଁ ଆମ୍ବ ଡାଳ କଳସ। ତା ଉପରେ ଯାହା ଫୁଲ ପତ୍ର ଥାଏ ସେଗୁଡ଼ା ହିଁ ମୁଁ ବାହାର କରିଦେଇଥାଏ। ତ ଏବେ ଦୀପ ଲଗାଉଛି, କାହିଁକିନା ଯେକୌଣସି ପୂଜା କରିବା ଆଗରୁ ଆମେ ଦୀପ ଲଗାଇବା କଥା। ଦୀପ ଆମ ପୂଜାରେ ସାକ୍ଷୀ ରହେ। ଆଉ ପ୍ରଥମେ ଯେହେତୁ ଗଣେଶ ଆମର ଅଗ୍ରପୂଜ୍ୟ, ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିବା। ତ ଏଠି ଦୀପ ଲଗାଇଲା ପରେ ମୁଁ ପ୍ରଥମେ ଗଣେଶକୁ ପୂଜା କରିବି। ଏବେ ସିନ୍ଦୁର ଚନ୍ଦନ ଲଗାଇ ଦେଉଛି। ପ୍ରଥମେ କଳସରେ ସିନ୍ଦୁର ଲଗେଇଲି, ତାପରେ ବାବାଙ୍କ ମଥାରେ ଲଗେଇ ଦେଉଛି। ତ ସାଙ୍ଗମାନେ, ଆଗରୁ ଯେମିତି ମୁଁ କହିଥିଲି କି ଗୋଟେ ଥର ହିଁ ଆମେ ପ୍ରଥମେ ସଂକଳ୍ପ ହେବା କଥା। ତ ପ୍ରଥମେ ଆମେ ଫାଷ୍ଟ ପାଳିରେ ସଂକଳ୍ପ ହେଇଯାଇଥିଲେ, ତ ଏଇ ପାଳିରେ ସଂକଳ୍ପ ନହେଲେ ବି ଚଳିବ। ଏବେ ଦେଖନ୍ତୁ, ମୁଁ ଫୁଲ ଦେଇଦେଉଛି ବାବାଙ୍କ। ପ୍ରଥମେ କଳସ ଉପରେ ଦେଲି, ତାପରେ ବାବାଙ୍କ ମଥାରେ ଦେଲି, କାହିଁକିନା ବାବାଙ୍କୁ ହଳଦିଆ ଫୁଲ ବହୁତ ପସନ୍ଦ। ତ ହଳଦିଆ ଫୁଲ ହିଁ ମୁଁ ନେଇକି ପଳେଇ ଆସିଥିଲି। ଆଉ ଏଇଟା ମୋ ପାଖରେ ଏକ୍ସଟ୍ରା ଫଟୋ ବି ଥିଲା, ସେଥିପାଇଁ ମୁଁ ବସେଇ ଦେଉଛି। ଆଉ ଆପଣମାନେ ତ ଜାଣିଛନ୍ତି ବାବାଙ୍କୁ ନାଲି ଗୋଲାପ ବହୁତ ପସନ୍ଦ। ତ ମୁଁ ସବୁବେଳେ ବାବାଙ୍କ ପାଇଁ ନାଲି ଗୋଲାପ ଗୋଟେ ଗୋଟେ ଆଣିଥାଏ। ତ ଏବେ ବି ଆଣିଥିଲି, ନାଲି ଗୋଲାପ ଗୋଟେ ଦେଇଦେଇଛି। ଆଉ ପାନପତ୍ର ଗୁଆ ଏଇଟା ଆମେ ପ୍ରତି ଗୁରୁବାରରେ ଚେଞ୍ଜ କରିବା କଥା, ଏଇଟା ଆପଣ ଧ୍ୟାନ ରଖିବେ। ପାନପତ୍ର ଗୁଆ ପ୍ରତି ଗୁରୁବାରରେ ଚେଞ୍ଜ କରୁଥିବେ। ଏବେ ମୁଁ ପାନପତ୍ର ଗୁଆ ବସେଇକି ସିନ୍ଦୁର ଚନ୍ଦନ ଲଗେଇଦେଲି, ତାପରେ ବି ଫୁଲ ଦେଇଦେଲି। ତାପରେ ଏବେ ମୁଁ କଳସକୁ ଆଳତି ମାନେ ଦୀପ ବୁଲଉଛି। ପ୍ରଥମେ ଆମେ କଳସକୁ ଦୀପ ବୁଲେଇବା, ତାପରେ ବାବାଙ୍କୁ। ଏବେ ମୁଁ ବାବାଙ୍କୁ ଦୀପ ବୁଲଉଛି। ତ ବାବାଙ୍କୁ ଏବେ ଦୀପ ବୁଲେଇଲା ପରେ ଆମେ ଭୋଗ ଲଗେଇବା। ଯାହା ବି ଆପଣଙ୍କ ଭାଗ୍ୟରେ ଥିବ ଆପଣ ସେଇଟା ଭୋଗ ଲଗେଇ ପାରିବେ। ଆଉ ମୁଁ ଏଇଠି ଆଳତି, କାକଟା ଆଳତି ସେଇଟା ବି ବୋଲିଛି, ଆଉ କର୍ପୂର ଆଳତି ମଧ୍ୟ ବୋଲିଛି। ଆପଣମାନେ କହିଲେ ମୁଁ ଏକ୍ସଟ୍ରା ବୋଲିକି ମଧ୍ୟ ଆପଣଙ୍କ ପାଇଁ ଏକ୍ସଟ୍ରା ଗୋଟେ ଭିଡ଼ିଓ ଆଣିଦେବି। ତ ଏବେ ମୁଁ ମିଶ୍ରି ଭୋଗ କରିଦେଇଥିଲି ସକାଳ ପୂଜାରେ। ଏବେ ମୁଁ କଳସକୁ ଆଳତି କରୁଛି, ତାପରେ ବାବାଙ୍କୁ ଆଳତି କରିଦେବି। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି ସାଙ୍ଗମାନେ। ତ ଆଉ ଆଳତି ହେଉଛି ଏବେ। ଆଶୀର୍ବାଦ ନିଅନ୍ତୁ ବାବାଙ୍କର। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ ସମସ୍ତଙ୍କୁ, ଏତିକି ପ୍ରାର୍ଥନା। ତ ଏଇଟା ହେଉଛି ମୋର ମଧ୍ୟାହ୍ନ ଭୋଜନ। ମୁଁ ମଧ୍ୟାହ୍ନ ଭୋଜନରେ ପ୍ରାୟ ଖେଚୁଡ଼ି ହିଁ ବନାଏ। ମୁଁ ଏଇଥର ଦହି, ଗୁଡ଼ ଦହି ଆଉ ଖେଚୁଡ଼ି ବନେଇ ଦେଇଥିଲି। ତ ଆଗରୁ ଯେମିତି ଆପଣ ପୂଜା କରୁଥିଲେ, ପ୍ରାୟ ପୂଜା ସବୁଗୁଡ଼ା ସେମ୍ ହିଁ ରହିବ ସବୁ ପାଳିରେ। ଖାଲି ଆମେ ଯେଉଁ ଆମ୍ବ ଡାଳ କଳସ ବଦଳେଇବାନି, ଆଉ ପାନପତ୍ର ଗୁଆ ଏଇଟା ନିହାତି ଚେଞ୍ଜ କରୁଥିବେ। ଯାହା ଆମ୍ବ ଡାଳ ଆଉ କଳସ ହଲିଲେ ମଧ୍ୟ ଆମ ପୂଜା ଖଣ୍ଡନ ହେଇଯାଏ ତାକୁ ବାଜିକି କିଛି, ତ ସେଇଟା ଟିକେ ଧ୍ୟାନ ରଖିବେ। ଏବେ ମୁଁ ଆଳତି କରୁଛି, ମଧ୍ୟାହ୍ନ ଆଳତି। ଏଇଟା ବି ମୁଁ ଗୀତ ବୋଲିଛି ମଧ୍ୟାହ୍ନ ଆଳତିର ବି। ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏ ପୂଜାଟା ସେତେ ବି କିଛି କଷ୍ଟ ନାହିଁ କି ଆପଣମାନେ ନିର୍ଜଳା ଉପବାସ ରହିକି ବି ଏ ପୂଜା କରିବା କଥା ନୁହଁ। ଆପଣ ଯାହା ବି ଭୋଗ କରୁଛନ୍ତି ସେଇଟା ଆପଣ ଖାଇପାରିବେ, ଗୋଟେ ଥର ଖାଇପାରିବେ ଆପଣ। ଆଉ ଫ୍ରୁଟ୍ସ ସାରା ଏଗୁଡ଼ା ବି ଆପଣଙ୍କୁ ବାବାଙ୍କୁ ଭୋଗ ଲଗେଇକି ଆପଣମାନେ ଖାଇପାରିବେ। ତ ଏବେ ମୁଁ ଦୁଇ ଚାଉଳ ଦେଉଛି। ପୂଜା ଶେଷରେ ଆପଣ ଦୁଇ ଚାଉଳ ଦେବା କଥା। ମଧ୍ୟାହ୍ନ ଭୋଜନ ଯେହେତୁ ଶେଷ ହେଲା, ସେଥିପାଇଁ କ୍ଷୀରରେ ଅଳ୍ପ ଟିକେ ଚାଉଳ ପକେଇକି ଦୁଇ ଚାଉଳ ଦେଇଦେଉଛି। ତ ଯେକୌଣସି ପୂଜାରେ ଆମେ ଲାଷ୍ଟରେ ଆମେ ଦୁଇ ଚାଉଳ ଦେଉ। ତ ଏବେ ମୁଁ ସନ୍ଧ୍ୟାରେ ଭୋଗ କରିଥିଲି। ସନ୍ଧ୍ୟାରେ ରୁଟି, ଭଜା ଆଉ କ୍ଷୀରି ଭୋଗ କରିଥିଲି। ଏ ସନ୍ଧ୍ୟାରେ ମଧ୍ୟ ଆପଣ ଖାଇପାରିବେ। ଆମେ 4ଟା ଆଳତି କରୁ, ଆଉ 5ଟାରେ କାକଟ ଆଳତି ହୁଏ, ମଧ୍ୟାହ୍ନ 12ଟାରେ ଆମର ମଧ୍ୟାହ୍ନ ଆଳତି, ତାପରେ 6ଟାରୁ 7ଟା ଭିତରେ ସନ୍ଧ୍ୟା ଆଳତି, ଆଉ ରାତି 10ଟାରେ ଶେଯ ଆଳତି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନଙ୍କୁ ବି ବାବାଙ୍କ ପୂଜା ବ୍ରତ ପସନ୍ଦ ସେମାନଙ୍କୁ ମୋ ଭିଡ଼ିଓଟା ନିଶ୍ଚିତ ଭାବେ ସେୟାର କରିବେ। ଏବେ ଦେଖନ୍ତୁ ସନ୍ଧ୍ୟା ଆଳତି ହେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ରହିଲି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଓମ୍ ସାଇରାମ।